ଗୋଟେ ହେଉଛି ଚିଠା କରିଦିଅ କ୍ଷୀର ହଁ 500 ଲୋକ ଗୋଟେ କୋଡ଼ିଏ ଟଙ୍କିଆ ଆଉ ତାପରେ ଭୁସି ଭୁସି ପ୍ୟାକେଟ୍ 4ଟା ଦିଅ କଟିଂ ସଳିଛ ଏତିକି କରିକି ରଖିଥା ଆମେ ଆସୁ ପରିବା ନେଇକି ଆଗ କ'ଣ ନେବା ଅର୍ଜୁନ କ'ଣ ନେବା କହ କ'ଣ ନେବା ଭେଣ୍ଡି ଗୁଡ଼ା କ'ଣ ଦେଖା ପୋଟଳ ବାଇଗଣ ମୂଳା ହଳଦୀ କ'ଣ ନେବା ହଉ ପେଟ ଚିଡ଼ା ବାଛି ଖାଇବା ତୁମେ ଆମ୍ବ କେତେ ଲେଖା ଚାଲ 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 ବର୍ଷା ପକେଇଲାଣି ପଳେଇବା କେତେ ବର୍ଷା ପକେଇଲାଣି ଆମ ଗାଡ଼ିରେ ଭैया ଦେଖ ଆମ ଗାଡ଼ିରେ କେତେ ବର୍ଷା ପକେଇଲାଣି ଚାଲ ପଳେଇବା ବର୍ଷା ମେଘ ମେଘ ପକେଇଲାଣି କ'ଣ ନେବା ଦିଅ ଗୋଟେ ଦେଇଦିଅନି ମସଲା ଇଟିଲି ହେଇନି ଲେଟ୍ ହେବ ଆଉ ଦିଅ ବରା ଗୁଲୁଗୁଲା ଆଉ ପୁରୀ ଦୁଇଟା ଦେଇଦିଅ ଆଉ ଇଟିଲି ଦୁଇଟା ଦେଇଦିଅ ତା ଦେହରେ ବରା 3ଟା ପୁରୀ 3ଟା ନା 2ଟା ଆଉ ଇଟିଲି 2ଟା ଦିଅ এটা କ'ଣ ଅଣ୍ଟା ଏଇଟା ଇଟିଲି ଗୁଗୁନି 5 ଟଙ୍କା ଦେଇଦିଅ ବର୍ଷା ହେଲାନି ରେ 1 rupees credit in your account ଭାବୁନି ବର୍ଷା ହେବ କେତେ ବାଟ ଗଲା ଆମର ଆଳୁ ପିଆଜ ହେଇଯାଇଛି ନା ବର୍ଷା ପକେଇଲାଣି କ'ଣ ଆଜି ହଁ ବା ପକଉଛି ନା ଛାଡ଼ିଗଲାଣି ପକଉଛି ଧାନ ଫାନ ସବୁ ଲୋକଙ୍କର କେତେ ସବୁ ବାହାରେ ପଡ଼ିଛି ମଣ୍ଡିରେ ବି ସେମିତି ଧାନ ପୁରା ଟ୍ରିପ୍ ସବୁ ଗଦା ହେଇଛି ପଳେଇବା କୋଉଟା ନେବୁ କ'ଣ ନେବୁ କହୁନୁ ଶୀଘ୍ର କ'ଣ ନେବୁ ଏଇଟା ନେବୁ ଏଇଟା ଲଲିପପ୍ ଚୁଡ଼ା ହଁ ଚୁଡ଼ା ମୁଁ ବ୍ୟାଗ୍ଟା ଟଙ୍କା ନାନା ଯାଉ ନାନା ଆସୁ ତୁ ଆସିଲୁ ନା ବୁଲିକିରି ନାନା ଟିକେ ବୁଲିକି ଆସୁ ତାକୁ ନିଅ ଯା ନାନା ଦେବେ ଖାଇନୁ ଜାନି ଭୋକ ଲାଗିଲା ଦେ ତା ଚପଲ ଦେ ଯା ମାମା ପାଖରେ ଥା ଆମେ ଆସୁ ଖାଇବାକୁ ବାଡ଼ା ଶୀଘ୍ର ଯା ଥା ମୁଁ ଆସେ ନାନା ଯାଇନି ବା ନାନା ଆସୁ ଦିଅ ଛାଡ଼ ହଉ ଆସେ ଆସୁନୁ ଚାଲ ମୁଁ କାମ କରିବି ନା ତୁମକୁ ସବୁ ଏଇଆ ବେପାର କରିଥିବି ଡେରି ହେଲାଣି ମୋର ସାଡ଼େ ମୁଁ କେତେବେଳେ ଯିବି ଆହୁରି ହେଇ ସିଏ ପଳେଇଲା ଏଇ ତାକୁ ନେଇଯା ହେଇ ପୁଣି ଆଇଲା ଚଲ ପଳିବୁ ଚାଲ ଆମେ ପଳେଇ ଆସି ତାର ନଜର ହେଇ ପୁଣି ଆଇଲା ଯାଉନୁ ପୁଣି ପଳେଇ ଯାଉଛି ଏଡ଼େ ଏପଟେ ଦେଖିକି ଚାଲ ପଛପଟରେ କ'ଣ ଘରର ଅଛି ବୋଧେ ନୁହେଁ ପଛରେ ଯୋଉ ଘର ହେଲା ସେଇଟା କନ୍ଦି ପାଇଁ ସେପଟେ ପାଣି ଗୋଟେ ଯୋଉ ଶୁକୁନି ନା ଖରା ପଡୁନି ବେଶୀ ସେଇଥିପାଇଁ ହେଉଛି କିଛି କରିବନି କେମିତି ହେଉଛି କେମିତି ହେଉଛି
କେମିତି ହେଉଛି ମିଉ ପିଢ଼ି ଗଗ ହେଇଛି। ଏଇ ମାଉସୀ ଏଇ ଯେଉଁ ଗଛ ଫଛ ଗୁଡ଼ା ରଖୁନ ନା, ଏଇ ଗଛ ଗୁଡ଼ା ଓଦା ତ ରହୁଛି ଏପଟରେ ଏଇ ଛାତ ସବୁ, ଏଇ କଡ଼ରୁ ଲିକ୍ କରୁଛି କି ସେପଟରୁ ଲିକ୍ କରୁଛି, ଭିତରଟା ଗୋଟେ ସେ ଯେଉଁ ପିଣ୍ଡା ଭଳିଆଟା ହେଉଛି, ଯଦି ସେଠୁ ପାଣି ତା ତଳେ ଗଲୁ ଚପଲ ଧରିକି ଆସ, ଯାଅ ଦୁଇ ଜଣ ଚପଲ ସେଠି ଧରିକି ଆସ। ଏଇ ଚପଲ ନା ପଶିଗଲ ଘରେ, ଖାଇବାକୁ ଦିଅ ସେଇ ତ ଡେରି ହେଇଗଲା ଆଉ। ହାତ ଧୋଇଛୁ, ହାତ ଧୋଇଛୁ, ଇଏ ହାତ ଧୋଇଛି, ମିଛ କ'ଣ କହୁଛୁ ଏତେ? ଆରେ ଯା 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 ହାତ ଧୋଇକି ଆସିବୁ। କୋଉଟା ଖାଇବୁ? ସେଟା କ'ଣ ରଖିଦେଲା ନା, ବିସ୍କୁଟଟାକୁ ରଖିଦେଉଛି। ବସ। କୋଉଟା ବିସ୍କୁଟ ମାମାକୁ ଦେଇଦିଅ, ମାମାକୁ ଦେଇଦିଅ, ମୋତେ କାଇଁ ଦେଉଛୁ? ନା ନା ଦେଇଦିଅ, ସେଇଠି ରଖିଦିଅ। ସେଇଟା ଖାଇସାରିଲା ପରେ ଖାଇବୁ, ତତେ ନହେଲେ ଦିଆହେବନି। ଖା ତମ ଯୋଉଟା ଖାଉଛ। ଦେଖିଆ ଦେଖିଆ କ'ଣ ପଶି ତାতে ଉଠୁନି ଉଠୁନି, ଦେଖିଆ ଚିର ଚିର, ହଁ ଭିଡ଼ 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 ତକିଆ ଚେପା ହେଇଯିବ ସବୁ। କ'ଣ ଖରାପ ଅଛି? ଏଇ ଯେ ଗୋଟେ ଗାଈ ଦୋକାନ କିଣା 200 ଟଙ୍କା ପଡ଼ିଥିଲା, ସେଇ ଯୋଉ ଏଇ ତକିଆଟା। ଏଠି ଆମର ଏପଟ ରୁମ୍ କମ୍ପ୍ଲିଟ୍ ହେଇଯାଇଛି, ଝିଅର ବି ଲାଗିଗଲାଣି ଆଜି। ତା ଡାଇନିଂ ବି କମ୍ପ୍ଲିଟ୍ ହେଇଗଲାଣି ଫ୍ଲୋର। ଏପଟ ରୁମ୍ଟା ବି କମ୍ପ୍ଲିଟ୍ ହେଇଯିବ, ଆଉ ଅଳ୍ପ ବାକି ଅଛି। ମେସିନ୍ ଟାଣି ନେବ କାହିଁକି କରୁଛୁ ଗୋଟେ? ଏଇ ଫ୍ଲୋରଟା ବି ପଡ଼ିବ। କୀର୍ତ୍ତନ ପାଇଁ ପୁରା ରେଡ଼ି ହେଲାଣି, ବାଉଁଶ ବନ୍ଧା। କୀର୍ତ୍ତନ ପୂର୍ବରୁ ଆମକୁ କାମ ସାରିବାକୁ ପଡ଼ିବ। ଚलो ଏଇଟା ଷ୍ଟେପ୍ ପଡ଼ିବ, ଗ୍ୟାଲେକ୍ସି ମିଳିବ ପଡ଼ିବ, ଗ୍ୟାଲେକ୍ସି ମିଳିବ ନା? ନେ ନା ରେ ଖାଇବୁନୁ? ଇଆଡ଼ୁ କୁଆଡ଼େ ମୁହଁ ବଢ଼ଉଛୁ? ସେ କରରୁ ଖାଇ ଖାଇକା ଆସେ, କ୍ରିମ୍ ଆଉ ଚେରି ଖାଇଦେବୁ। ସେ କ'ଣ ଖାଇବ? ଟିକି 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 ଚକ୍ ଟିକି ଚଢ଼େଇ ବୋଲି ନିଏ ଗୀତଟା। କ'ଣ କଲୁ? ଏ କ'ଣ କଲୁ? ଅତି ଉତ୍ପାତ ହେଇଯାଉଛି, ବୁଝିପାରିଲୁ? ଯେ ଖାଇବୁନୁ କି କାହାକୁ ଖୁଆଇଦେବୁନୁ? ନିଦ ମାଡ଼ୁନି? ଚୁଟି କିଏ କାଟି ଦେଇଛି? ତୁ କାଟି ଦେଇଛୁ? ଓ ପାପା କାଟି ଦେଇଛନ୍ତି।